ଧରିବ ରାଜ୍ୟ କଂଗ୍ରେସର ମଙ୍ଗ। ଦ୍ୱିତୀୟ ଦିନରେ ଜାରି ରହିଛି ବିଚାର ବିମର୍ଶ। ସେପଟେ ବିଧାୟକ ସୁର ରାଉତରାୟଙ୍କ ମୁହଁତୋଡ ଜବାବ। ସୁରଙ୍କୁ ନୋଟିସ କଂଗ୍ରେସରେ ଲଗାଇବ କିନିଆ। ପୁଣି ଖୋଲିଲା ଗୃହମନ୍ତ୍ରୀ ଦିବ୍ୟଶଙ୍କରଙ୍କ ମହାଲିଙ୍ଗ ଲିଙ୍କ। ଗୋବିନ୍ଦ ଥିଲା କି ଦିବ୍ୟଙ୍କ ଧର୍ମ ଭାଇ? କାହିଁକି ନିୟମକୁ ଜଳାଞ୍ଜଳି ଦେଇଥିଲେ ସରକାର? ଦସ୍ତାବିଜ ଖୋଲିବ ଗୁମର। ଆସିବ କି ଚତୁର୍ଥ ଲହର? ଦେଶବାସୀଙ୍କୁ ସତର୍କ କରାଇଲେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସହ କଲେ ଆଲୋଚନା। ସରକାରଙ୍କ ସିରା ପ୍ରସିରାରେ ରହିଛି କି ଦୁର୍ନୀତି? ତେଲ ପକାଇବା ନାଁରେ ହରିଲୁ। ଚୌଦ୍ୱାରରୁ କଟକ କେତେ କିଲୋମିଟର? ତାତିରୁ ନିସ୍ତାର ମିଳିବ କେବେ? ଆଉ କେତେ ଦିନ ଭାଜି ହେବ ଓଡ଼ିଶା? ନିରବିଚ୍ଛିନ୍ନ ବିଦ୍ୟୁତ ଯୋଗାଣ କାହିଁକି ନୁହେଁ? ଏସବୁ ଖବର ସହ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଦେଖନ୍ତୁ ଆଜି ସନ୍ଧ୍ୟା 7ଟା ପ୍ରାଇମ ଓଡ଼ିଶାରେ ମୋ ସହିତ।